ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଆଜିଠାରୁ ଆରମ୍ଭ ହୋଇଛି ପାରମ୍ପରିକ ଠାକୁରାଣୀ ଯାତ୍ରା। ମେ 3 ତାରିଖରୁ ଯାତ୍ରା ଆରମ୍ଭ ହୋଇ 24 ତାରିଖରେ ସମାପ୍ତ ହେବ। ଦୀର୍ଘ 21 ଦିନ ଧରି ମାଙ୍କ ଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯିବ। ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସହରରେ ନିର୍ମାଣ କରାଯାଇଛି ସୁଉଚ୍ଚ ତୋରଣ, ମାଙ୍କ ଅସ୍ଥାୟୀ ମଣ୍ଡପ। ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ କାନ୍ଥଗୁଡ଼ିକରେ ଅଙ୍କାଯାଇଛି 3D ଚିତ୍ର। ଆଲୋକମାଳାରେ ସୁସଜ୍ଜିତ ହୋଇଛି ସମ୍ପୂର୍ଣ୍ଣ ସହର। ଆଜିର ଠାକୁରାଣୀ ଯାତ୍ରା, ଐତିହାସିକ ଗଞ୍ଜାମ ଜିଲ୍ଲାର ଏ ଠାକୁରାଣୀ ଯାତ୍ରା ସାରା ଭାରତରେ ପ୍ରସିଦ୍ଧ। ଏହି ଯାତ୍ରାରେ ଆଜି ଯେଉଁ ଦେବୀଙ୍କର ଆଗମନ ଯାତ୍ରା ହେଉଛି, ଦେବୀଙ୍କୁ ବର୍ତ୍ତମାନ ଆମେ କୁଲାଡ଼ ଯାଇକି ସେଠାରେ ଆମେ ପରମ୍ପରା ଅନୁଯାୟୀ ଜୀବଦାନ କରିବୁ ଦେବୀଙ୍କୁ। ସେଠାରୁ ସେ କୁଲାଡ଼ ଗ୍ରାମରେ ବୁଲାବୁଲି କରି ବୁଲେଇବୁ, ସେଠାରୁ ଶଗଡ଼ ଦ୍ୱାରା ଆମେ ଆମର ଏ ବାଗଦେବୀ ପୀଠକୁ ଆଣିବୁ। ପରମ୍ପରା ଅନୁଯାୟୀ ଭଞ୍ଜନଗରର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ ଓ ଘୁମୁସର ଅଞ୍ଚଳର ତଥା ଭଞ୍ଜ ବଂଶର ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ର ଦେବୀଙ୍କୁ ଆଣି ଯାତ୍ରା କରାଯାଇଥାଏ। କିମ୍ବଦନ୍ତୀ କୁହେ, ବ୍ରିଟିଶ ଅମଳରୁ ଭଞ୍ଜନଗର ସହରରେ ଏହି ଠାକୁରାଣୀ ଯାତ୍ରା ଚାଲିଆସିଛି। ଭଞ୍ଜନଗର ସହରଠାରୁ 7 କିଲୋମିଟର ଦୂରରେ ଥିବା କୁଲାଡ଼ ଗ୍ରାମରେ ଅବସ୍ଥିତ ମା ବ୍ୟାଘ୍ର ଦେବୀଙ୍କୁ ଆବାହନ କରି ସୁସଜ୍ଜିତ ବଳଦ ଗାଡ଼ିରେ ଆମନ୍ତ୍ରିତ କରି ଅତିଥି ଭାବେ ସହରର ପ୍ରବେଶ ପଥ କଡ଼ରେ ଥିବା ମନ୍ଦିରରେ କିଛି ସମୟ ବିଶ୍ରାମ ନେବା ପରେ ସନ୍ଧ୍ୟା ସମୟରେ ବିରାଟ ପଟୁଆରରେ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ବିଜେ କରାଯାଇଛି। ସେହିଭଳି ମା ଠାକୁରାଣୀଙ୍କୁ ମଧ୍ୟ ମନ୍ଦିରରୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ଅସ୍ଥାୟୀ ମଣ୍ଡପକୁ ଆଣି ବିଜେ କରାଯାଇଛି। ଦୁଇ ଦେବୀ ଗୋଟିଏ ମଣ୍ଡପରେ ବିଜେ ହେବା ପରେ ଯାତ୍ରା ଆରମ୍ଭ ହୁଏ। ମା ଆସିବେ, ମା ଆସିଲା ପରେ କାଲିକି ବିଶ୍ରାମ ନେବେ। ବିଶ୍ରାମ ନେଲେ ହାଣ୍ଡି ଫାଣ୍ଡି ଯାହା ଆମର ନୀତିନିୟମ ଅଛି ଆମେ ତା ଇଏ କରିବୁ, ପାଳନ କରିବୁ, ସେଟିଂ କରିବୁ। ତାପରେ ମା କାଲି ବିଶ୍ରାମ ପହଞ୍ଚନ୍ତୁ, ସାହି ସାହି ବୁଲିବେ। ଆଉ ଖରାବେଳେ ଅନ୍ନଭୋଗ ହେବ, ଆଉ ସନ୍ଧ୍ୟାବେଳକୁ ବାଳ ଭୋଗାଇକିରି ଇଏ ଆଳତୀ ହେଇକିରି ମା ବାହାରକୁ ଭ୍ରମଣ କରିବାକୁ ଯିବେ। ଏହି ଯାତ୍ରାକୁ ଦେଖିବା ପାଇଁ ଭଞ୍ଜନଗର ଅଞ୍ଚଳର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହାକୁ ଲକ୍ଷ୍ୟ କରି ଭଞ୍ଜନଗର ସହରରେ ଯାତ୍ରା କମିଟି ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। ଯାତ୍ରାର ଶେଷ ଦିନରେ ଦୁଇ ଦେବୀଙ୍କ ଭେଟ ହେବା ପରେ ପୁନଃ ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ ହୋଇଥାନ୍ତି। କୁହାଯାଏ ବ୍ରିଟିଶ ଅମଳରୁ ଏଭଳି ପରମ୍ପରା ପ୍ରଚଳିତ ରହିଛି। ବଳଦ ଗାଡ଼ିରେ ମା ଆସୁଥିବା ଦେଖିବା ପାଇଁ ରାସ୍ତା ସାରା ଓ କୁଲାଡ଼ରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏବେ ସମାଜରେ ବହୁ ପରମ୍ପରା ବିଲୁପ୍ତ ହେବାକୁ ବସିଲାଣି। ସେମିତି ଗୋଟିଏ ପ୍ରାଚୀନ ପରମ୍ପରା ଯେ ମା ବ୍ୟାଘ୍ର ଦେବୀ ଏକ ଶଗଡ଼ର ସୁସଜ୍ଜିତ ଶଗଡ଼ରେ ଆସିବେ, 7 କିଲୋମିଟର ଅତିକ୍ରାନ୍ତ କରି ଗ୍ରାମ ଆମ ଭଞ୍ଜନଗରର ଗୋଟିଏ ଏଣ୍ଟ୍ରି ପଏଣ୍ଟ, ସେ ଏଣ୍ଟ୍ରି ପଏଣ୍ଟରେ ତାଙ୍କୁ ବିଶ୍ରାମ ଦିଆଯିବ। ବିଶ୍ରାମ ଦେଲା ପରେ ଅଧରପଣା ଦିଆଯିବ, ଅଧରପଣା ପରେ ଅସ୍ଥାୟୀ ମନ୍ଦିରକୁ ପ୍ରବେଶ କରିବେ। ଯେ ଆଜିର ଦୁନିଆରେ ନାନା ପ୍ରକାର ଗାଡ଼ି ଘୋଡ଼ା ପ୍ରଚଳନ ସମୟରେ ଏ ଶଗଡ଼ ଗାଡ଼ି କେଁକଟ ଦେଇ ଯିବ, ମା ସେଥିରେ ବିରାଜମାନ ହେବେ। ହଁ ଆଜ୍ଞା, ଏ ଶତ ବର୍ଷରୁ ଅଧିକ ହେଲାଣି ଆଜ୍ଞା ଏ ପରମ୍ପରା। ଏ ଆଜିକାଲିକା ପରମ୍ପରା ନୁହଁ, ଯେତେବେଳେ ରସୁଲ ସାହେବଙ୍କ ଭଳିଆ ଏମିତି ଅନେକ ସାହେବ ଆସିଥିଲେ, ଆମର ଦଳଭଣ୍ଡାର ତିଆରି ହେଇଥିଲା 1845-1865, ସେତେବେଳେ ଦଳଭଣ୍ଡାର ଭିତରେ 12 ଗାଁ ଯେତେବେଳେ ବୁଡ଼ିଥିଲା, ନାନା ପ୍ରକାର ବିସ୍ଥାପିତ ଅଞ୍ଚଳ ଲୋକଙ୍କର, ବିସ୍ଥାପିତ ବାସୀଙ୍କର ନାନା ପ୍ରକାର ଅଭିଯୋଗ ଘଟିଲା। ଆମ ଅଞ୍ଚଳ ଆଜ୍ଞା ନାଟପ୍ରିୟ ଅଞ୍ଚଳ, ଆମ ଅଞ୍ଚଳ ଆଜ୍ଞା ଧର୍ମପ୍ରିୟ ଅଞ୍ଚଳ, ଆଧ୍ୟାତ୍ମବାଦୀ ବ୍ୟକ୍ତି। ପରମ୍ପରା ଓ ବିଶ୍ୱାସର 3 ବର୍ଷିଆ ପର୍ବ ହୋଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।